ଓଡ଼ିଆ ହିରୋଇନ୍ ରିୟା ଦେଙ୍କୁ ଆରେଷ୍ଟ କରିଛି କଟକ ବିଡ଼ାନାସୀ ପୋଲିସ। ହଁ, ଆପଣମାନେ ତ ଜାଣିଥିବେ ନିକଟରେ କିଛି ଦିନ ହେବ ରିୟା ଦେ ଏବେ ଗୋଟେ କେସ୍ରେ ଛନ୍ଦି ହୋଇପଡ଼ିଛନ୍ତି ଏବଂ ସେ କେସ୍ ଏତେ ସଙ୍ଗୀନ ଯେ ସବୁ ମିଡ଼ିଆ ବାଲା ଏହାକୁ କଭର ମଧ୍ୟ କରିଥିଲେ, କିନ୍ତୁ ରିୟା ଦେ ଏଥିରୁ ଲୁଚି ରହିଥିଲେ ଏବଂ ଇନଷ୍ଟାଗ୍ରାମରେ ମାତ୍ର ଗୋଟିଏ ପୋଷ୍ଟ କରି ନିଜର ସତ ରଖିବାକୁ ଚେଷ୍ଟା କରିଥିଲେ ମଧ୍ୟ ଭିୟର୍ସମାନେ ତାଙ୍କୁ ଧୋଇଦେଲେ। ତେବେ ଶୁଣିବାକୁ ମିଳିଥିଲା ଯେ ରିୟା ଦେଙ୍କ ଚାକରାଣୀ ବର୍ଷା ବେହେରା ଅଭିଯୋଗ ଆଣିଥିଲେ ରିୟା ଦେ ଏବଂ ତାଙ୍କ ସ୍ୱାମୀ ଦୁଇ ଜଣ ମିଶି ତାଙ୍କୁ ଟର୍ଚର କରୁଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଇ ବିୟର ବୋତଲ ତାଙ୍କ ଉପରକୁ ଫୋପାଡ଼ୁଥିବା ସମୟରେ ରିୟା ଦେ ତାଙ୍କୁ ଚୋରଣୀ କହି ବାଡ଼ଉଥିଲେ ଏବଂ ଏହା ସହିତ ଉଡ୍ ବସ୍ ମଧ୍ୟ କରାଉଥିଲେ। ତେବେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଥିଲେ ରିୟା ଦେଙ୍କ ଚାକରାଣୀ ବର୍ଷା ବେହେରା। ତେବେ ବର୍ଷା ବେହେରା ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଲା ପରେ ପ୍ରାୟତଃ ଦୁଇ ତିନି ଦିନ ହେବ କିଛି ମୁହଁ ଖୋଲିନଥିଲେ ରିୟା ଦେ। ତାପରେ ପରେ ସାମ୍ନାକୁ ଆସି ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ ଏବଂ କହିଥିଲେ ସତ୍ୟର ସବୁବେଳ ପାଇଁ ଜୟ ହେବ ଏବଂ ସତ୍ୟ ଫୁଟିକି ବାହାରିବ। କିନ୍ତୁ ବର୍ଷାଙ୍କୁ ସପୋର୍ଟ କରୁଥିବା କିଛି ଲୋକ ରିୟାଙ୍କୁ ଧୋଇ ଦେଇଥିଲେ ଏବଂ ରିୟାଙ୍କ ଏଭଳି ପୋଷ୍ଟକୁ କଦର୍ଯ୍ୟ ବୋଲି କହିଥିଲେ ଏବଂ କହିଥିଲେ ସେଲିବ୍ରିଟି ହୋଇ ଏଭଳି କେମିତି ବ୍ୟବହାର କରୁଛୁ ବୋଲି ଶୁଣିବାକୁ ମିଳିଥିଲା। ତେବେ ଏବେ ଶୁଣିବାକୁ ମିଳୁଛି ଯେ ରିୟାଙ୍କୁ ଥାନାକୁ ଡାକାଇଛନ୍ତି ପୋଲିସ। ହଁ, ବିଡ଼ାନାସୀକୁ କେସ୍ ଟ୍ରାନ୍ସଫର ହେଲା ପରେ ରିୟାଙ୍କ ଚାକରାଣୀଙ୍କ କେସ୍ ବିଡ଼ାନାସୀକୁ ଟ୍ରାନ୍ସଫର ହୋଇଯାଇଛି ଏବଂ ଏଥିବେଳେ ଜେରା କରିବା ପାଇଁ ପୋଲିସ ଡକାଇଛନ୍ତି ରିୟା ଦେଙ୍କୁ ଏବଂ ଗୁରେଇ ତୁରେଇ ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ଯାହାର ଉତ୍ତରରେ ରିୟା ଦେ କାଳେ କହିଛନ୍ତି ସେ ନିର୍ଦ୍ଦୋଷ ଏବଂ ସେ ଚାକରାଣୀ ଯାହା ଅଭିଯୋଗ ଆଣୁଛନ୍ତି ସେସବୁ ମିଛ। ତେବେ ରିୟା ଦେଙ୍କ ଏଭଳି ମନ୍ତବ୍ୟ ରେକର୍ଡିଂ କରାଯାଇଛି ଏବଂ ରିୟା ଦେ ଯାହା କହୁଛନ୍ତି ତାହା ସତ କି ମିଛ ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଜେରାବେଳେ ଏମିତି କିଛି ନିଜ ସପକ୍ଷରେ ସଫେଇ ରଖିଛନ୍ତି ରିୟା ଦେ ଏବଂ ବର୍ଷା ଯାହା କହୁଛନ୍ତି ତାହା ମିଛ ଅଟେ ଏବଂ ଆମେ ତାକୁ ଏଭଳି କିଛି ଟର୍ଚର କରିନୁ, ମୋ ସ୍ୱାମୀ ବି ସେଭଳି କିଛି ଟର୍ଚର କରିନାହାନ୍ତି ବୋଲି କହୁଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ରିୟା ଦେ ଯାହା ଜେରା ସମୟରେ କହିଛନ୍ତି ତାହା ସତ, ତାଙ୍କ ସ୍ୱାମୀ ଏବଂ ସେ କୌଣସି ବର୍ଷାକୁ ଟର୍ଚର କରିନାହାନ୍ତି, ନା ଏହା ପୋଲିସ ଠାରୁ ବଞ୍ଚିବା ପାଇଁ ଏକ ନୂଆ ବାହାନା? ତେବେ ଆମକୁ କମେଣ୍ଟରେ ଜଣାନ୍ତୁ।